মনে রখিব সমিতি মানুষ কଣ পাই কଣ করছি সে কଣ করেনি সেই কথা কুহ শুন গোটা দফঙ্গা দোকাକୁ ଇଏ ଭଲ ବାକ୍ୟ ବସିଛି ବାପା ମା ନଥିଲା ଗୋଟା ସାମ୍ବାଦିକକୁ ଭଲ ପାଉଛି ଆଉ କହୁଛି କଣ ନା ମୁଁ ତାକୁ ଭଲ ପାଏ ମୁଁ ତାକୁ ବାହା ହେବାକୁ ଚାହୁଁ ଯଦି ସେ ଭଲ ପାଉଛି ନିଜ ଇଚ୍ଛାରେ ବାହା ହେବାକୁ ଚାହୁଁଛି ତାହେଲେ ଆମର ଅସୁବିଧା ନାହିଁ ନା କହୁଛି କାହିଁକି ତାକୁ କଣ ଏ ଦୁନିଆରେ କେହି ମିଳିଲେନି ଗୋଟା ବାପା ମା ନଥିବା ଗୋଟା ଜାରଜ ମିଳିଲା ଅନ୍ଦାକିନି ତୁ ଯଦି ଆମ କଥାରେ ରାଜି ନ ହୋଇ ସାମ୍ବାଦିକ ବିପ୍ଳବଟାକୁ ବାହା ହଉ ତାହେଲେ ଏ ଘରଟା ତୋ ପାଇଁ ସବୁଦିନ ବନ୍ଦ ହେଇଯିବ ତୁ ଏ ଘରୁ ବାହାର କରିଦେବାକୁ ତୁ କିଏ ଜାଣିଲ ଏ ଘରଟା ହେଉଛି ମୋର ଯେତେ ପର୍ଯ୍ୟନ୍ତ ଏ ରଘୁନାଥ ମହାନ୍ତିର ଘର ରହିଛି ସେତେ ପର୍ଯ୍ୟନ୍ତ ତାକୁ କେହି ବାହାର କରିପାରିବେନି କେହି ବାହାର କରିପାରିବେନି ମୋ କଥାଟା ବି ଶୁଣି ରଖ ବାପା ମୋ ନାଁଟା ହେଉଛି ମେଘା ଆଉ ଯଦି ମୋ ମୁଣ୍ଡକୁ ଥରେ ପିତ ଚଢି ବାପାର ନୁହେଁ ଭଉର ନୁହେଁ ଭାଇର ନୁହେଁ ଭଉଣୀର ବି ନୁହେଁ এইটা তোমার মনে রহিবা দরকার বাবা ଏମିତି ଭଉଣୀଟାକୁ ଗେହ୍ଲା କରିଛୁ ଯେ ବୋଲିବାକୁ ବସିଲାନି ମୁଁ ତତେ ସଫା ସଫା କହିଦଉଛି ତ ଭଉଣୀକି ଭଲ ବାଟକୁ ଆଣିବା ପାଇଁ ଚେଷ୍ଟା କର ନହେଲେ ପରିସ୍ଥିତିରେ ଜମା ଭଲ ହବନି ଭଲ ହବନି କହିଦଉଛି ମୁଁ ବୁଝିପାରିଲିନି ଆରେ ତୁ ଘରେ କଣ କିଛି କରିଛୁ ଆରେ ତୁ କିଛି କହୁନୁ କାହିଁକି